ହ୍ୟାଲୋ ଦୋସ୍ତ, ନମସ୍କାର। ମଧୁସୂଦନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ପ୍ରକୃତରେ ମଣିଷ କାହାକୁ ବିଶ୍ୱାସ କରେ, କାହାକୁ ଅଧିକା ବିଶ୍ୱାସ କରିବା ଆବଶ୍ୟକ। ବିଶ୍ୱାସ ଏକ ମହତ୍ତ୍ୱପୂର୍ଣ୍ଣ ଗୁଣ ମନୁଷ୍ୟର। ବିଶ୍ୱାସ ମଣିଷ ପାଇଁ ଜୀବନ, ପରିବାର, ସମାଜ, କମ୍ପାନୀ ସମ୍ପର୍କ ପାଇଁ ମୁଖ୍ୟ ଭୂମିକା ନିଭାଏ। ବିଶ୍ୱାସ ଆମକୁ ସାହସ ଦେଇଥାଏ, ଧୈର୍ଯ୍ୟ ଦେଇଥାଏ। ଆପଣ କାହାକୁ ଅଧିକା ବିଶ୍ୱାସ କରିବେ? ଯାହାକୁ ଆପଣ ଜାଣିଥିବେ କି ଯାହାକୁ ଜାଣିନଥିବେ? ଆପଣ ବାହାରକୁ ବୁଲିବାକୁ ଗଲେ ଆପଣ ଛୁଆକୁ କାହାକୁ ଦେବେ? ଯାହାକୁ ଆପଣ ଜାଣିନଥିବେ, ଅନୁଭବ ବ୍ୟକ୍ତି, ବା ଯାହାକୁ ଜାଣିଥିବେ, କମ୍ ଅନୁଭବ ବ୍ୟକ୍ତି? ନିହାତି ଆପଣ ଯାହାକୁ ଜାଣିଥିବେ ତାକୁ ବିଶ୍ୱାସ କରିବେ। ଯାହାର ଉଦ୍ଦେଶ୍ୟ, ଲକ୍ଷ୍ୟ, କଥାବାର୍ତ୍ତା ଆମ ସହିତ ସମାନ ହୋଇଥାଏ, ଆମେ ତାହା ସହ ଅଧିକା ମିଳାମିଶା କରନ୍ତି, ତାକୁ ଅଧିକା ବିଶ୍ୱାସ କରନ୍ତି। ବିଶ୍ୱାସ ଏକ ଛୋଟ ଶବ୍ଦଟିଏ। ପଢ଼ିବାକୁ କମ୍ ସମୟ ଲାଗେ, କିନ୍ତୁ ବୁଝିବାକୁ ସାରା ଜୀବନ ଲାଗିଥାଏ। ଯେଉଁଠାରେ ବିଶ୍ୱାସ ଅଛି, ସେଠାରେ ପ୍ରମାଣର ଆବଶ୍ୟକତା ନଥାଏ। ଯିଏ ସବୁବେଳେ ତୁମକୁ ବିଶ୍ୱାସ କରୁଛି, ତାକୁ କେବେ ହେଲେ ମିଛ କୁହ ନା। ସବୁ ଅପରାଧର କ୍ଷମା ଅଛି, କିନ୍ତୁ ବିଶ୍ୱାସଘାତକୁ କେବେ କ୍ଷମା କରନ୍ତୁ ନାହିଁ। କେତେବେଳେ କାହା ଆଗରେ କେବେ ପ୍ରମାଣ ଦେବେନି। ତୁମ ଉପରେ ଯାହାର ବିଶ୍ୱାସ ଅଛି, ସେ ବିଶ୍ୱାସ କରିବ। ଯାହାର ନାହିଁ, ସେ କେବେ ବିଶ୍ୱାସ କରିବ ନାହିଁ। ବିଶ୍ୱାସ ସବୁବେଳେ ନିଜ ଉପରେ ଏକ ସାହସ ହୋଇଥାଏ। ଅନ୍ୟ ଉପରେ ରଖିଲେ ନିଜର ଦୁର୍ବଳତା ହୋଇଯାଏ। ନିରାପଦ ଜୀବନଯାପନ ପାଇଁ ମଣିଷ ଅନ୍ୟକୁ ବିଶ୍ୱାସ କରିଥାଏ। ବେଳେବେଳେ ଜୀବନ ଯୁଦ୍ଧରେ ଅନ୍ୟକୁ ଅଧିକା ବିଶ୍ୱାସ କରିବା ଦ୍ୱାରା ମଣିଷ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଶତ୍ରୁ କେହି ବାହାରୁ ଆସିନଥାଏ। ତା'ର ନିଜ ଲୋକ, ସାଙ୍ଗସାଥି, ଯେଉଁମାନଙ୍କୁ ବିଶ୍ୱାସ କରି ଆଦରରେ ପାଇଥାଏ, ସେମାନେ ହିଁ ଭବିଷ୍ୟତରେ ଶତ୍ରୁ ହୋଇଯାନ୍ତି। ସେଥିପାଇଁ କୁହାଯାଏ, ଅଣ୍ଟି ଛୁରୀ ତଣ୍ଟି। ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ ନିଜ ଲିମିଟରେ କରନ୍ତୁ। କାହାକୁ ଅଧିକା ବିଶ୍ୱାସ କରନ୍ତୁ ନାହିଁ। ଲିମିଟରେ ସମସ୍ତଙ୍କୁ ବିଶ୍ୱାସ କରିବା ସମ୍ପର୍କ ପାଇଁ ଭଲ। ଧନ୍ୟବାଦ।